ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ କି ଡବା ଖୋଲ ଗୋଟେ ବ୍ରିଜ୍ ହେଉଛି ବୋଲି। ତ ଆସନ୍ତୁ, ଅବିକା ଦେଖିବା ଡବା ଖୋଲର ପରିସ୍ଥିତି କେଉଁ ଭଳିଆ, କ'ଣ କେମିତି ଅଛି ଆଉ କ'ଣ କେମିତି କାମ ଚାଲିଛି। ବହୁତ ଲୋକ ବି, ବହୁତ ଲୋକ ବାହାର ବାହାରୁ ବି ଆସୁଛନ୍ତି ମାନେ ଏଇ ଜାଗାକୁ ଭିଜିଟ୍ କରିବା ପାଇଁ, ବୁଲାବୁଲି କରିବା ପାଇଁ, ଟୁରିଷ୍ଟ ଜାଗା ଗୋଟେ। ତ ଏଇ ଜାଗାଟା କେମିତି କ'ଣ ଦେଖିବା ପାଇଁ ଆଉ କ'ଣ କେମିତି ତିଆରି ହେଉଛି, ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଠି ମୁଁ ଗାଡ଼ି ଥୋଇକି, ମାନେ ଏଇପଟା ମେନ୍ ରୋଡ଼ରୁ ଆସିଛି ଏଇପଟା। ସେଇପଟା ଆମର ମେନ୍ ରୋଡ଼, ଆମର ଯେମିତି ଦେଇକି ଯିବେ ସେପଟେ ଖାରୋଡ଼, ମହାକାଳୀ ଫହାକାଳୀ ଦେଇକି ଯେମିତି ରତାଗଡ଼ ଛକରେ ବାହାରିଲେ, ରତାଗଡ଼, ବଡ଼ମ୍ବା, କଟକ ଫଟକ ଦେଇକି ସେପଟେ ରୋଡ଼ରେ ଏମିତି ଯିବେ। ମୁଁ ଗଲାବେଳକୁ ଦେଖେଇବି। ଏଇପଟା ହେଉଛି ଆମର ଡବାଖୋଲ ମୁଣ୍ଡିଆ, ଯେଉଁଟାକି କହନ୍ତି ମୁଣ୍ଡିଆ ଯେଉଁଟା। ଦେଖନ୍ତୁ, ଏ ମୁଣ୍ଡିଆ, ଏଇ ବ୍ରିଜ୍ଟା ଆମର ଏଠି ତିଆରି ହେଉଛି। ବହୁତ ବଡ଼ ବ୍ରିଜ୍ ଏଇଟା ହେବ। ଏଇ ବ୍ରିଜ୍ଟା ଆମର ଏଠି ପୁରା ତିଆରି ହେଉଛି, ଦେଖିପାରୁଥିବେ। ମୁଁ ଗାଡ଼ିକି ଏଠି ପାର୍କ କରିଛି। ମାନେ ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ବଡ଼ ମୁଣ୍ଡିଆଟେ ଇଏ ହେଉଛି। ଚାଲନ୍ତୁ, ଅବିକା ଆଗକୁ ଦେଖିବାକୁ ଚାହିଁବା। ଗାଡ଼ିକି ଆମେ ଷ୍ଟାର୍ଟ କରିକି ଯିବା, ରୋଡ଼ଟାକୁ ମୁଁ ଆପଣଙ୍କୁ ଦେଖେଇବି। ତବେ ମୋବାଇଲଟା ଧର ଟିକେ। ହେଲା। ଅବିକା ଦେଖିପାରୁଥିବେ, ଏଇଟା ଆମର ମୁଣ୍ଡିଆଟି, ଆମର ଯେଉଁ ମୁଣ୍ଡିଆକୁ, ଏଇ ଯେଉଁ ଜାଗାକୁ ଆସିବା ପାଇଁ ଆମର ମେନ୍ ଏନ୍ ଏଚ୍ ରୋଡ଼ଟା ଅବିକା ଏଇଟା ପଡ଼ିଯାଉଛି। ଆସନ୍ତୁ ଦେଖିବା ଏନ୍ ଏଚ୍ ରୋଡ଼ଟା କିଭଳି ଆଉ କେମିତି। ଦେଖିପାରୁଥିବେ, ରୋଡ଼ଟା କମ୍ପ୍ଲିଟ୍ ସାରିଲା ପରେ ବହୁତ ଭଲ ଗୋଟେ ଗୋଟେ ସୁନ୍ଦର ଗୋଟେ ପ୍ଲେସ୍, ଯେଉଁ କହନ୍ତି ଏମିତି ଭୋଜି ଭାତ କରିବା ପାଇଁ ଗୋଟେ ବହୁତ ଭଲ ପ୍ଲେସ୍ଟା ଆମର ଏଇଟା। ଏଇଟା ହେଉଛି ଆମର ରୋଡ଼ଟି। ଏବେ କମ୍ପ୍ଲିଟ୍ ହେଇନି ବୋଲି ରୋଡ଼ଟା ଏମିତି ଦେଖାଯାଉଛି। ତ କମ୍ପ୍ଲିଟ୍ ହେଇଗଲା ପରେ ରୋଡ଼ଟା ବଢ଼ିଆ ଦେଖାଯିବ। ବହୁତ କଷ୍ଟରେ ଭାଇ ଏଇ ମାନେ ଏତେ ବାଟ ଭିଜିଟ୍ କରିବା ପାଇଁ ଆମେ ଆସିଛୁ, ଖାଲି ଗୋଟେ ଭିଡ଼ିଓ ପାଇଁ। ଆପଣମାନେ ଯଦି ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନ କରିବେ, ତାହେଲେ ଭିଡ଼ିଓର କିଛି ମର୍ଯ୍ୟାଦା ରହିବନି। ଦେଖିପାରୁଥିବେ, ବହୁତ ବଡ଼ କଣ୍ଟ୍ରାକ୍ଟର ବି ଲାଗିଛି ଏଠି। ଏ ପଟାରେ ଦେଖିପାରୁଥିବେ, ସବୁ ଆମର ବାଲି ଗୋଡ଼ି, ମାନେ ସିମେଣ୍ଟ ଫିମେଣ୍ଟ ଯେଉଁ ଆସିକି ସବୁ ଷ୍ଟ୍ରକ୍ ହେଉଛି। ଅଲରେଡ଼ି ୱାନ୍ ଇୟର୍ ହେଇଗଲାଣି କାମକୁ, ବଟ୍ ଏଇପଟେ ସବୁ ଆମର ବାଲି ଗୋଡ଼ି, ସିମେଣ୍ଟ ଫିମେଣ୍ଟ ଇତ୍ୟାଦି ସବୁ ଟ୍ରକ୍ରେ ଏତେ ସବୁ। ଏଇଟା ତ ଅବିକା ଟ୍ରକ୍ ସବୁ କାମରେ ଯାଇଥିବ, ତ ହାଲକି ଅଳ୍ପ କିଛି ଅଛି, କିନ୍ତୁ ଏପଟେ ବହୁତ। ଏପଟେ ଆମର ଯିବା, ଏଇଟା ହେଉଛି ଆମର ଏନ୍ ଏଚ୍। ଅବିକା ଯେଉଁ ରୋଡ଼ରେ ଯାଉଛୁ ଆମେ, ଅବିକା ଏନ୍ ଏଚ୍କୁ ଯାଉଛୁ।